ମାନେ ଏଇଠି ହଉଛି ଦୁଇଟା ରାଇଡ୍ ଅଛି। ସେଇ ଦୁଇଟା ରାଇଡ୍ ପାଇଁ ଟିପ୍ସ ଗୋଟେରେ ହିଁ ଜରୁରତ ହୁଏ, ଆଉ ଗୋଟେରେ ହେଲା ଦରକାର ହିଁ ହୁଏନି। ଏଇ ଗୋଟେ ଟିପ୍ସରେ ହିଁ ଆପଣ ମାନଙ୍କୁ ଏଇ ରାଇଡରେ ଯିବାର ଅଛି। ଓକେ, ତ ଏଇ ରାଇଡ୍ ତ ଆହୁରି ଗୋଟେ ବି ରାଇଡ୍ ଥିଲା, ବଟ୍ ଏବେ ସେଟାକୁ ଭାଙ୍ଗି ଦିଆଯାଇଛି କାହିଁକି ନା ଏଇଠି ଥିଲା ଏଇ ସାଇଡରେ। ଏଠି ୱେଟ୍ ମେସିନ୍ ଅଛି ବି। ୱେଟ୍ ମେସିନ୍ ତ ସମସ୍ତକୁ ୱେଟ୍ ମାପିକି ହିଁ ଯିବା ପାଇଁ ପଡେ। ୱେଟ୍ ମେସିନ୍ ନ ମାପିଲେ ହିଁ ଆପଣ ମାନଙ୍କୁ ଆଲାଉଡ୍ କରିବେ ହିଁ ନାହିଁ। ଆଉ ହେଲା କ୍ଲୋଥ୍ ଇମ୍ପୋର୍ଟାଣ୍ଟ ରହିଥାଏ ଲାଗେ। ତ ଏଇଟାର ନାଁ ହଉଛି ପେଣ୍ଡୁଲମ୍, ଦେଖିପାରୁଥିବେ ଏ ରାଇଡ୍ରେ। ଆଉ ଏ ରାଇଡ୍ରେ କିନା ତଳକୁ ତଳର ହିସ୍ସା ବି ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ ସେଇଠିକି ଯିବା ପାଇଁ ପଡିବ। ସାଇକ୍ଲୋନିଂ ସେଠିକି ଯିବାର ଅଛି, ତ ଦେଖିପାରୁଥିବେ। ଆଉ ଯଦି ଆପଣମାନଙ୍କୁ ଯଦି ଭିଡିଓରେ ଭଲ ଲାଗୁଛି ତାହେଲେ ଆପଣମାନେ ସବସ୍କ୍ରାଇବ ଆଉ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ, କାହିଁକି ନା ବହୁତ ମେହନତ ଲାଗୁଛି ହେଲା ଭିଡିଓ ବନେଇବା ପାଇଁ। ଦେଖିପାରୁଥିବେ କି କେତେ ଉପରକୁ ଚଢେଇ ଚଢେଇକିନା ମୁଁ ଭିଡିଓ ବନଉଛି। ତ ରହୁଛି, ଧନ୍ୟବାଦ।